ନମସ୍କାର ସାଙ୍ଗମାନେ, ମୋର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ନବରାତ୍ରି ବିଷୟରେ 20 ଧାଡ଼ି ରଚନା ଲେଖିବା। ଏହି ରଚନାଟି ଓଡ଼ିଆରେ ରହିବ। ଆମେ ଏହି ଭିଡ଼ିଓ ସାହାଯ୍ୟରେ ନବରାତ୍ରି ବିଷୟରେ ସବୁ କିଛି ଓଡ଼ିଆରେ ଜାଣିବା, କାହିଁକି ଆମେ ପାଳନ କରିଥାନ୍ତି ଏବେ ଏବଂ ଏହା କ'ଣ। ଆଗେ ଜାଣି ରଖନ୍ତୁ, ଏହି ନବରାତ୍ରି ପାଳନଟି ଜୟ ମା ଦୁର୍ଗାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଆଜି ଏହି ଭିଡ଼ିଓ ସାହାଯ୍ୟରେ କିଛି ନୂଆ ଶିଖିବାକୁ ପାଇବା। ପ୍ରଥମ ଧାଡ଼ି, ନବରାତ୍ରି ହେଉଛି ଏକ ପ୍ରସିଦ୍ଧ ହିନ୍ଦୁ ପର୍ବ। ଦ୍ୱିତୀୟ ଧାଡ଼ି, ଏହା ନବରାତ୍ରି ଅର୍ଥାତ୍ 9 ରାତି ପର୍ଯ୍ୟନ୍ତ ପାଳିତ ହୋଇଥାଏ। ତୃତୀୟ ଧାଡ଼ି, ଏହା ଦେବୀ ଦୁର୍ଗାଙ୍କ ପୂଜା ପାଇଁ ନିର୍ଦ୍ଧାରିତ ଅଟେ। ଚତୁର୍ଥ ଧାଡ଼ି, ଏହି ପର୍ବ ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ପଡ଼ିଥାଏ, ଅର୍ଥାତ୍ ଆଶ୍ୱିନ ମାସ, ଓଡ଼ିଆ ମାସ ଆଶ୍ୱିନ ମାସରେ ପଡ଼ିଥାଏ। ପଞ୍ଚମ ଧାଡ଼ି, ନବରାତ୍ରି ଭଲର ମନ୍ଦରୁ ବିଜୟର ପ୍ରତୀକ। ଅର୍ଥାତ୍ ଏହି ଧାଡ଼ିର ମାନେ ହେଉଛି ଆମେ ଏହି ନବରାତ୍ରି ମାଧ୍ୟମରେ ଆମେ କିପରି ବିଜୟ ଲାଭ କରିଥାନ୍ତି, ଖରାପ ଉପରେ ଭଲର କିପରି ବିଜୟ ହୋଇଥାଏ ସେହି ବିଷୟରେ ଜାଣିଥାନ୍ତି। ଷଷ୍ଠ ଧାଡ଼ି, ଲୋକେ ଏହି ଦିନରେ ଉପବାସ କରନ୍ତି ଓ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ସପ୍ତମ ଧାଡ଼ି, ଘର ଓ ମନ୍ଦିରକୁ ଫୁଲ ଓ ଦୀପରେ ସଜାଯାଇଥାଏ। ଅଷ୍ଟମ ଧାଡ଼ି, ରାତିରେ ଗର୍ବା ଓ ଦାଣ୍ଡିଆ ନୃତ୍ୟ ଖେଳ କରାଯାଇଥାଏ। ନବମ ଧାଡ଼ି, ମହିଳାମାନେ ରଙ୍ଗୀନ ପାରମ୍ପରିକ ପୋଷାକ ପିନ୍ଧିଥାନ୍ତି। ଦଶମ ଧାଡ଼ି, ପ୍ରତିଦିନ ଏକ ବିଶେଷ ରଙ୍ଗକୁ ଉତ୍ସର୍ଗ କରାଯାଇଥାଏ, ଅର୍ଥାତ୍ ନବରାତ୍ରିରେ 9ଟି ରଙ୍ଗକୁ ଉତ୍ସର୍ଗୀକୃତ କରାଯାଇଥାଏ। ଏକାଦଶ ଧାଡ଼ି, ଲୋକେ ଭଜନ କରନ୍ତି ଓ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଦ୍ୱାଦଶ ଧାଡ଼ି, ଫଳ, ପାନ, ନଡ଼ିଆ ଆଦି ଦେବୀଙ୍କୁ ନିବେଦନ କରାଯାଇଥାଏ। ତ୍ରୟୋଦଶ ଧାଡ଼ି, ସମଗ୍ର ପରିବେଶ ଭକ୍ତି ଓ ଆନନ୍ଦରେ ପୂର୍ଣ୍ଣ ହୋଇଥାଏ। ଚତୁର୍ଦ୍ଦଶ ଧାଡ଼ି, ନବରାତ୍ରି ଉପବାସ ଦ୍ୱାରା ଆମେ ଶିଷ୍ଟାଚାର ଶିଖାଯାଇଥାଏ। ପଞ୍ଚଦଶ ଧାଡ଼ି, ଦଶମ ଦିନେ ବିଜୟା ଦଶମୀ କିମ୍ବା ଦଶହରା ପାଳିତ କରାଯାଇଥାଏ। ମୁଁ ଏହି ଚ୍ୟାନେଲରେ ଦଶହରା ବିଷୟରେ ଏକ ଏସେ ଲେଖିଛି। ଯଦି ଚାହିଁବେ ଆପଣମାନେ ଏହି ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। ଷୋଡ଼ଶ ଧାଡ଼ି, ଏହା ଶ୍ରୀରାମଙ୍କ ରାବଣଙ୍କୁ ବିଜୟ କରିବା ଦିବସ, ଅର୍ଥାତ୍ ଏହି ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ବିନାଶ କରିଥିଲେ। ସପ୍ତଦଶ ଧାଡ଼ି, ରାମଲୀଳା ହୁଏ ଓ ରାବଣ ପ୍ରତିମୂର୍ତ୍ତି ପୋଡ଼ା ଯାଇଥାଏ। ଅଷ୍ଟାଦଶ ଧାଡ଼ି, ଏହି ପର୍ବ ସତ୍ୟ ଓ ସାହସର ସନ୍ଦେଶ ଦେଇଥାଏ। ଊନବିଂଶ ଧାଡ଼ି, ନବରାତ୍ରି ଲୋକମାନଙ୍କୁ ଏକତାରେ ବାନ୍ଧିଥାଏ। ବିଂଶ ଧାଡ଼ି, ଅର୍ଥାତ୍ ଆଜିର ସେସନର ଶେଷ ଧାଡ଼ି, ଏହା ଭକ୍ତି, ଆସ୍ଥା ଓ ଆନନ୍ଦର ପର୍ବ ଅଟେ। ଏହା ତ ଥିଲା ଆଜିର ସେସନ। ଏହି ସେସନ ସାହାଯ୍ୟରେ ମୁଁ ଆପଣମାନଙ୍କୁ କିଛି ନୂଆ ଜଣାଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏହି ସେସନଟି ଏବଂ ବହୁତ ଭଲ ଲାଗିଥିବ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖି ପଠାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।